ଯଦି ସେମାନେ ହୋଟେଲ ଫୋଟେଲରେ ରହୁଛନ୍ତି କିମ୍ବା ମେସ୍ରେ ରହୁଛନ୍ତି କିମ୍ବା ଘର ନେଇକି ରହୁଛନ୍ତି ଲିଭ୍ ଇନ୍ରେ, ଏଇଟା ହେଉଛି ଗୋଟେ ୱେଲକମ୍ ଜିନିଷ। ସେମାନେ ସେମାନେ ନିଶ୍ଚିତ ଭାବରେ ଭଦ୍ର ପରିବାରର ଭଲ ପରିବାରର ପିଲା। ବିବାହ ପୂର୍ବରୁ ସମ୍ପର୍କ ରଖିଲେ ଯେମିତି ଯାହା, ବିବାହ ପରେ ସମ୍ପର୍କ ରଖିଲେ ବି ସେଇଆ। ଇଲିଗାଲ ଲିଗାଲ କିଛି ନାହିଁ। କେଉଁଟା ଇଲିଗାଲ? ଅନେବୁଲ ଆପେକ୍ସ କୋର୍ଟ କହିଲେ ଲିଭ୍ ଇନ୍ ରିଲେସନ୍ସିପ୍ଟା ଲିଗାଲ, କିଛି ଅସୁବିଧା ନାହିଁ ସେଥିରେ। ଇଲିଗାଲ କେଉଁଠି ହେଲା? ବାହା ହେବା ନହେବା ହେଉଛି କେଉଁଠି ଲେଖା ହେଇଛି? କିଛି ସୁଖ ମିଳିନାହିଁ, କିଛି ସୁଖ ମିଳିନାହିଁ। ବରଂ ବାହା ଯଦି ଯେଉଁ ସାଙ୍ଗେ ଯାହା ସାଙ୍ଗେ ଲିଭ୍ ଇନ୍ ରିଲେସନ୍ସିପ୍ରେ ରହିଥିବେ, ତାଙ୍କ ସାଙ୍ଗେ ଯେହେତୁ ତାଙ୍କର ଭାବର ଆଦାନ ପ୍ରଦାନ ଥିବ, ତାଙ୍କ ଭିତରେ ଗୋଟେ ଆଟାଚମେଣ୍ଟ ଥିବ, ଆପଣ ଘରେ ଯଦି ଗୋଟେ ବିରାଟିଏ ରଖିଲେ, ଯଦି ସିଏ ଉପାସ ରହୁଛି ଆପଣଙ୍କୁ କଷ୍ଟ ହେଉଛି, ଆପଣ ଯାହା ସାଙ୍ଗେ ଲିଭ୍ ଇନ୍ ରିଲେସନ୍ସିପ୍ରେ ରହୁଛନ୍ତି, ଯଦି ତାକୁ ବାହା ନହେଇପାରି ଆଉ ଗୋଟେ ଜାଗାରେ ବାହା ହେଲେ, ତାହେଲେ ଆପଣଙ୍କୁ କଷ୍ଟ ହେବନି? କଷ୍ଟ ହେବ। କିନ୍ତୁ ଏ ଯେଉଁ ସାଙ୍ଗ ହେଇକି ଯେଉଁ ଲିଭ୍ ଇନ୍ ରିଲେସନ୍ସିପ୍ ଭିତରେ ରହିଲା ଭିତରେ, ଏ ଯେଉଁ ରିଲେସନ୍ସିପ୍ଟା କେଉଁଭଳି ଭାବରେ ଡେଭଲପ୍ ହେବ, କେଉଁଭଳି ଭାବରେ ଆଟାଚମେଣ୍ଟ ହେବ, ସେଇ ଜିନିଷଟାକୁ ଯଦି ଝିଅ ଏବଂ ପୁଅ ଉଭୟ ମେଣ୍ଟେନ୍ କରିକି ରହିବେ, ସେ ନିଶ୍ଚିତ ଭାବରେ କେହି କାହାକୁ ଛାଡ଼ିକି ରହିପାରିବେନି, ସେ ନିଶ୍ଚିତ ଭାବରେ ମ୍ୟାରେଜ୍ କରିବେ। ଆପଣ ଖାଲି ସବୁବେଳେ ନେଗେଟିଭ୍ ଜିନିଷଟା ଦେଖୁଛନ୍ତି, ଲିଭ୍ ଇନ୍ ରିଲେସନ୍ସିପ୍ ରହିଲା ପରେ ମ୍ୟାରେଜ୍ କରୁନାହାନ୍ତି। ଅନେକ ଜାଗାରେ ଆପଣ ପଜିଟିଭ୍ ସେନ୍ସଟାକୁ ଦେଖନ୍ତୁ, ଲିଭ୍ ଇନ୍ ରିଲେସନ୍ସିପ୍ ରହିଲା ପରେ ଅନେକ ଲୋକ ମ୍ୟାରେଜ୍ କରୁଛନ୍ତି, ସେଇଟା ଦେଖନ୍ତୁ। ନା ନା ନା, ସେ ଏଇ ଦିସ୍ ଇଜ୍ ନଟ୍ ଏ ଗୋଟେ ଏଇଟା ଯଦି ଆପଣ କହିବେ ଯେଉଁ ହୋଟେଲର ବିଜନେସ୍ ବଢ଼ୁଛି ହଉ କିମ୍ବା ହଷ୍ଟେଲରେ ରହୁଛନ୍ତି ହଉ, ଏଇଟା ଏଇଟା ଗୋଟେ ଦିସ୍ ଇଜ୍ ନଟ୍ ଏ କୋଶ୍ଚିନ୍। ମଣିଷ ଗୁଡ଼ା ତ କେଉଁଠି ଗୋଟେ ରହିବେ ନା, କ'ଣ ରାସ୍ତାଘାଟରେ ବସି ବୁଲିବେ? ଯିଏ ଯିଏ ଯାହା ସାଙ୍ଗେ ରିଲେସନ୍ସିପ୍ରେ ରହିବ, କେଉଁଠି ଗୋଟେ ହୋଟେଲ୍ଟେ ନେବ କିମ୍ବା ଗୋଟେ ଗୋଟେ ଘରଟିଏ ନେବ, କି ଦେ କେଉଁଠି ଗୋଟେ ଭଡ଼ାରେ ରେଣ୍ଟରେ ଗୋଟେ କେଉଁଠି ଘର ନେବେ, ନା ଏଇ ରାଜ ରାସ୍ତାରେ ବସିକି ବୁଲିକି ଆପଣ ଯଦି କେଉଁଠି ପାର୍କରେ ଟିକେ ବସି ପଡ଼ିଲେ ପୁଅ ଝିଅ ସାଙ୍ଗ ହେଇକି, ପୁଣି ଆପଣ କହିବେ ଏଠି ରାସ୍ତାରେ ବସିକି ଅଶ୍ଳୀଳତା ଆରମ୍ଭ କଲେଣି। ତେଣୁ ତାଙ୍କର ସେ ଯଦି ସେମାନେ ହୋଟେଲ୍ ଫୋଟେଲରେ ରହୁଛନ୍ତି କିମ୍ବା ମେସ୍ରେ ରହୁଛନ୍ତି କିମ୍ବା ଘର ନେଇକି ରହୁଛନ୍ତି ଲିଭ୍ ଇନ୍ରେ, ଏଇଟା ହେଉଛି ଗୋଟେ ୱେଲକମ୍ ଜିନିଷ। ସେମାନେ ନିଶ୍ଚିତ ଭାବରେ ଭଦ୍ର ପରିବାରର ଭଲ ପରିବାରର ପିଲା, ଯେଉଁମାନେ ରାସ୍ତାଘାଟ ଏଇସବୁ ବାହାର ଲୋକଙ୍କୁ ନଷ୍ଟ କରିବାକୁ ଚାହୁଁନାହାନ୍ତି, ସେମାନେ ସିକ୍ରେଟଲି ଯେଉଁ ଜିନିଷଟା ସିକ୍ରେଟ ରିଲେସନ୍ସିପ୍ ରହିବାକୁ ଚାହୁଁଛନ୍ତି। ଆରେ ମୁଁ ପରା ଆପଣଙ୍କୁ କହିଲି, ଯେଉଁମାନେ ମୋ ନଜରରେ ଯେତେକ ଲୋକ ଲିଭ୍ ଇନ୍ ରିଲେସନ୍ସିପ୍ରେ ରହୁଛନ୍ତି, ସେମାନେ ସବୁ ମ୍ୟାରେଜ୍ କରୁଛନ୍ତି। ଅଳ୍ପ ଲୋକ ଅଛନ୍ତି, ନା ନାଇଁ, ଯେଉଁଠି ଯେଉଁ ଅଳ୍ପ ଲୋକ କରୁନାହାନ୍ତି, କ'ଣ ପାଇଁ କରୁନାହାନ୍ତି? ଆପଣ ସେମାନଙ୍କ ଭିତରେ ଯଦି ଗୁଡ୍ ରିଲେସନ୍ସିପ୍ଟା ରହିବ, ସେ ତ କେହି କାହାକୁ ଛାଡ଼ିକି ରହିପାରିବେ ନାହିଁ, ନିଶ୍ଚିତ। ନା ନା, ଯେଉଁଠି ଅନେକ ସମୟରେ କାହିଁ ଅନେକ ଜାଗାରେ ଆପଣ ଦେଖିବେ, ଗୋଟେ ପୁଅ ଝିଅ ଯଦି ପରିବାର ଲୋକମାନେ ତାଙ୍କୁ ମ୍ୟାରେଜ୍ଟାକୁ ଆଡ଼ମିଟ୍ କରୁନାହାନ୍ତି, ତାଙ୍କୁ ରେକଗ୍ନାଇଜ୍ କରୁନି ସୋସାଇଟି, ଅନେକ ଜାଗାରେ ସେମାନେ ଆତ୍ମହତ୍ୟାର ବାଟ ମଧ୍ୟ ବାଛୁଛନ୍ତି, ଏବଂ ଅନେକ ଜାଗାରେ ମଧ୍ୟ ଘର ଛାଡ଼ି କିଏ କୁଆଡ଼େ ଘରକୁ ପଳେଇଲାଣି, ଏଭଳି ମଧ୍ୟ ନଜିର ରହିଛି। ସେଇଟା ଯେଉଁଟା ଲିଭ୍ ଇନ୍ ରିଲେସନ୍ସିପ୍ ପରେ ଯେଉଁମାନେ ମ୍ୟାରେଜ୍ କରୁନାହାନ୍ତି, ଯଦି ସେଭଳି ସଂଖ୍ୟା ଆପଣ ଦେଖିବେ, ବହୁତ ନଗଣ୍ୟ, ବୋଧେ 0.1% କି ନାହିଁ ସନ୍ଦେହ। କିନ୍ତୁ ଲିଭ୍ ଇନ୍ ରିଲେସନ୍ସିପ୍ ରହିଲା ପରେ ଆପଣ ଯଦି ଦେଖିବେ, 99.9% ପୁଅ ଝିଅମାନେ ମ୍ୟାରେଜ୍ କରୁଛନ୍ତି। ଆମେ ପଜିଟିଭ୍ ସେନ୍ସକୁ ଯିବା, ଆମେ ନେଗେଟିଭ୍ ଜିନିଷକୁ ଦେଖିବାନି। ମୋବାଇଲ୍ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟର୍କୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।